हेलो हाय पिला माने वेलकम बैक टू आवर यूट्यूब चैनल राउट ट्यूटोरियल। तो बेसिकली पिला माने आमे प्रीवियस सेशन ने कोन पढ़ितले ना आमे प्रीवियस सेशन ने पढ़ितले हमर कोन ना नेटवर्किंग एंड ओपन स्टैंडर्ड जो यूनिट थिला। तो तारो गोटे चैप्टर हमर करेंटली चलीथिला जो नेटवर्क सिक्योरिटी ऑन इंटरनेट तार पढ़िथिले कुकीज एंड सिक्योरिटी। तो प्रीवियस सेशन ने कुकीज एंड सिक्योरिटी तमे पढ़िथिले तो तमे भी एठी तमे चाहिले देखि पारिबो। तो ଏଠି ଆମେ ପଢିଥିଲେ କ'ଣ କୁକିଜ୍ କ'ଣ କେତେ ଟାଇପ୍ସର କ'ଣ କୁକିଜ୍ ଅଛି, ୟୁଜ୍ ଅଫ୍ କୁକିଜ୍ର ୟୁଜ୍ କ'ଣ କେମିତି ରହିଛି। ତାପରେ ଆମେ ପଢିଥିଲେ କ'ଣ ନା ତାପରେ ଆମେ ପଢିଥିଲେ କୁକିଜ୍ର ସିକ୍ୟୁରିଟି କେମିତି କ'ଣ ରହିଛି। ଏଇଠି ତମେ ଦେଖିପାରୁଥିବ କୁକିକି କେମିତି ସିକ୍ୟୁର କରିବା, କି ପଏଣ୍ଟସ୍ ଅଫ୍ କୁକି ସିକ୍ୟୁରିଟି, କି ପଏଣ୍ଟସ୍ ଆମର କୁକି ସିକ୍ୟୁରିଟିର କି ପଏଣ୍ଟସ୍ ଗୁଡ଼ାକ ରହିଛି। ତ ଏଇସବୁ ଆମେ କେମିତି କ'ଣ କୁକିଟାକୁ ୟୁଜ୍ କରିବା, ତ ଏଭ୍ରିଥିଙ୍ଗ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ। तो बेसिकली जो भी पिला माने हम चैनल को नुआ आसीच देन हम चैनल को सब्सक्राइब करो, वीडियो टी पूरा देखो। जदि ये वीडियो टी तुमको भल लागुची देन वीडियो टी लाइक करो, शेयर करो तुम सांग साथी मानक सहित। तो पिला माने जो भी पिला माने हमरो प्रीवियस वीडियो देखि ना, प्रीवियस वीडियो देखिया को चाहूच देन सेही पिला मानक पई कहि दउची। तो ऊपर आई बटन ने हमरो चैनल माने प्रीवियस वीडियो रो लिंक अछि, तमे सेटु जाई टैप करी देखि परिबो। न नै हमर डिस्क्रिप्शन ने पिला माने अच्छी प्रीवियस वीडियो सब प्लेलिस्ट पड़ी जाऊँगी आमर जहाँ भी किसी वीडियो रिकॉर्डिंग होची तार प्लेलिस्ट अवेलेबल हो जाऊँगी। तो प्लेलिस्ट रे भी तुम जाइए चेकआउट कर पिला माने। तो जो भी पिला माने डाउनलोड करिया को चाहूच आमर पीडीएफ बा नोट्स मटेरियल जहाँ भी किसी एवरीथिंग आम टेलीग्राम चैनल ले जॉइन हो जाओ। टेलीग्राम चैनल लिंक डिस्क्रिप्शन में अच्छी, सेठू तुम सिंपली जाइए जॉइन हो पार, बेनिफिट्स उठे पार आम चैनल ले जॉइन होगी तार बेनिफिट्स उठे पार पिला माने। तो लेट्स स्टार्ट पिला माने आज आम कौन कवर करिया। तो आज आम कवर करिया कौन ना आउ गोटे कॉन्सेप्ट डिनाइल ऑफ सर्विस बा जोटा कहते डी डॉस जोटा कहि परिबा। तो ସେଇଟା ଆଜି ଆମେ ଆରମ୍ଭ କରିବା। ଡସ୍ କ'ଣ କେମିତି କ'ଣ ସିଷ୍ଟମ୍ସରେ କାମ କରେ ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ୍ କରିବା। ତ ଲେଟ୍ ମି ଜୁମ୍ ପିଲାମାନେ ତୁମମାନଙ୍କୁ କ୍ଲିଅର ଦେଖାଯିବ। ତ ଜୁମ୍ କରିଦେଲି ପିଲାମାନେ। तो फर्स्ट पॉइंट पिला माने कौन कहला, तो फर्स्ट पॉइंट हमर कौन कहला डिनाइल ऑफ सर्विस बट डॉस इज ए साइबर अटैक ऑन इंडिविजुअल कंप्यूटर और वेबसाइट विथ द इंटेंट टू डिनाय सर्विस टू इंटेंडेड यूजर पिला माने। तो पिला माने कौन कहला, तो पिला माने एइटा कौन कहला बुझिया को ट्राई करो। डिनाइल ऑफ सर्विस अटैक जोटा डी डॉस अटैक भी हमें कहते डिनाइल ऑफ सर्विस इज ए साइबर अटैक। एटा होची गोटे साइबर अटैक ऑन इंडिविजुअल कंप्यूटर, गोटे होची हमर इंडिविजुअल कंप्यूटर को अटैक करे, न नै हमर इंडिविजुअल वेबसाइट जा भी हुए विथ द इंटेंट किछि गोटे इंटेंट हमर रखे टू डिनाइड द सर्विस टू इंटेंडेड यूजर। किछिटा इंटेंट करिकी हमर रखे, इंटेंट मीन्स हमर किसी टार्गेट करे डिनाय करिया पई सर्विस गुडा को जहाँ भी किसी जो टार्गेटेड यूजर मान से टार्गेट करिथिबो। तो से यूजर्स गुड़ाक से सर्विस के आक्सेस करें डिनाय हो से सर्विस के आक्सेस कर। तो देखिए गोटे गोटे सर्विस माने वेबसाइट की आम फोर्सफुली जो जावाक ट्राए करा आमको डिनाय लिखिदिए किसी समथिंग अलग एरर आसे, कारण आम से सर्विस की पशि पारना से डी डट्स अटैक द्वारा अटैक्टेड होता है। तो सेम जिनस पिला माने। तो सेकेंड पॉइंट आमर कौन कहला देयर पर्पजेस इज टू डिसरप्ट एंड ऑर्गेनाइजेशंस नेटवर्क ऑपरेशंस बाय डिनाइंग एक्सेस टू इट्स यूजर्स। तो पिला माने तांकर मेन पर्पजेस कौन रोची, तांकर मेन पर्पज रहिला तांकर डिसरप्ट करिया पई ऑर्गेनाइजेशन नेटवर्क को डिसरप्ट करिया पई बा डिनाय करिया पई तांकर एक्सेस जो भी यूजर एक्सेस करूचन से ऑर्गेनाइजेशन को सेटा को डिनाय करिया पई। तो नेक्स्ट पॉइंट हमर कौन कहला थर्ड पॉइंट। तो नेक्स्ट पॉइंट हमर कौन कहला डिनाइल ऑफ सर्विस इज टिपिकली एक्नॉलेज्ड बाय द फ्लोडिंग द टारगेटेड machines or resource with spurious request is an in an attempt to overload systems and prevent some or all legitimate requests from the being fulfilled। तो पिला माने कौन कहला D-line service is typically accomplished by flooding target machines or resource with surplus request in an attempt to overload systems and prevent some or legitimate request from being fulfilled। पिलामाने नेक्स्ट पॉइंट हमर कौन कहला थर्ड पॉइंट। तो नेक्स्ट पॉइंट हमर कौन कहला डिनाइल ऑफ सर्विस इज typically accomplished by flooding the target machines or resource with surplus request in an attempt to overload systems and prevent some or all legitimate requests
ଫ୍ରମ୍ ବିଙ୍ଗ ଫୁଲଫିଲ୍ଡ। ତ ବେସିକାଲି ଏଇଟା କ'ଣ କହିଲା, କହିବାକୁ ଗଲେ ଆମର ଯେତିକି ସବୁ ଡିନାଏଲ୍ ସର୍ଭିସ୍ ଆମର ଆଟାକ୍ ରହୁଛି, ଡିନାଏଲ୍ ଅଫ୍ ସର୍ଭିସ୍ ଆଟାକ୍ କ'ଣ କରେ ହାପେନ୍ସ, କୋଉ ସମୟରେ ଆମର ହୁଏ ନା, ଯେତେବେଳେ ଆମର କିଛି ଜଣେ ଆମର କିଛି ରିକ୍ୱେଷ୍ଟ ଦିଏ, ସେଣ୍ଡ କରେ ଆମର ରିକ୍ୱେଷ୍ଟ, ଆମର ଯୋଉ ସର୍ଭର ୱେବସାଇଟ୍ର ସର୍ଭର ରହିଲା ତ ତାକୁ ରିକ୍ୱେଷ୍ଟ ଦିଏ, କିମ୍ବା ଆମର ସିଷ୍ଟମ୍ ଥ୍ରୁ ରିକ୍ୱେଷ୍ଟ ଦିଏ, ତ ସିଏ ଆମର ଓଭରଲୋଡ୍ ହେଇଯାଏ, ଯୋଉଟାକି କହିବାକୁ ଗଲେ ଓଭରଲୋଡ୍ ମାନେ ତାର କାପାସିଟି ଥିବ 10 ଜଣ, ତମେ ଯିବ 11 ଜଣ କିମ୍ବା 15 ଜଣ ଯିବ, ତ ସିଏ ସେଇ ସମୟରେ ରେସ୍ପଣ୍ଡ କରେନି, ଠିକ୍ ସେ ରେସ୍ପଣ୍ଡ କରେନି। ଯୋଉଟା ବି ଦେଖ, ମନେକର ମୁଁ ତମକୁ ବୁଝଉଛି, ଲେଟ୍ ମି କ୍ଲିୟର ପିଲାମାନେ, ମୁଁ ତମକୁ ବୁଝେଇ ଦଉଛି। ତ ବେସିକାଲି ପିଲାମାନେ କହିବାକୁ ଗଲେ ତ ଏଠି ରହିଲା ମୋର 10ଟା ଇଏ, ଥର ସରି ପିଲାମାନେ 10ଟା ଇଏ ଲେଖିଦେଲି। ତ ପିଲାମାନେ ମୋର ଏଇଟା ରହିଲା ଗୋଟେ ସର୍ଭର, ମୁଁ ଏଇଟା ଗୋଟେ ସର୍ଭର ବନେଇଲି, ଏଇଟା ହଉଛି ମୋର ସର୍ଭର ପିଲାମାନେ। ତ ଏଇଟାକୁ କ'ଣ ନା, ଏଇଟା ଲେଟ୍ସ ମି ଲେଖିଦେବା ପିଲାମାନେ, ସର୍ଭର ପିଲାମାନେ ଲେଖିଦେଲି। ତ ମୋର ସର୍ଭରକୁ ମୁଁ ରିକ୍ୱେଷ୍ଟ ଦେଲି, ଗୋଟେ ୟୁଜର ମୋର ରିକ୍ୱେଷ୍ଟ ଦେଲା, ତ ଗୋଟେ ୟୁଜର ରିକ୍ୱେଷ୍ଟ ଦେଲା ନା, ତ ଏଠି ୱାନ୍ ୟୁଜର ରିକ୍ୱେଷ୍ଟ ଦେଲା, ସର୍ଭରକୁ ୱାନ୍ ୟୁଜର ରିକ୍ୱେଷ୍ଟ ଦେଲା। ତ ଏଇ ଯୋଉ ରିକ୍ୱେଷ୍ଟଟା ପିଲାମାନେ ଯୋଉ ଦେଲା, ସିଏ ବେଳେବେଳେ ଓଭରଲୋଡ୍ ହେଇଯାଏ। ଧର ସର୍ଭରର ରିକ୍ୱେଷ୍ଟ, ସମସ୍ତଙ୍କ ପିଲାମାନେ ଗୋଟେ ଜିନିଷର ଲିମିଟ୍ ଅଛି। ସର୍ଭରର ରିକ୍ୱେଷ୍ଟ ଥର ମନେକର 10ଟା ସହିବାର କାପାସିଟି, ସେ 10ଟା ରିକ୍ୱେଷ୍ଟକୁ ଏକାଥରେ ହ୍ୟାଣ୍ଡେଲ୍ କରିପାରିବ, ସର୍ଭର 10ଟା ରିକ୍ୱେଷ୍ଟକୁ ହ୍ୟାଣ୍ଡେଲ୍ କରିପାରିବ। ଏ ଗୋଟେ ରିକ୍ୱେଷ୍ଟ ଦେଲେ ମୁଁ ପରଫେକ୍ଟଲି ମୋ ସର୍ଭରଟା କାମ କରୁଛି, ରେସ୍ପନ୍ସ ମୋତେ ଦଉଛି, ରେସ୍ପନ୍ସ ବ୍ୟାକ୍ ମୋତେ ଦଉଛି। ଯେତେବେଳେ ମୋର ଏଠି ୟୁଜର ଏକାଥରେ 10ଟା ଜାଗାରେ ପିଲାମାନେ ସେଠି ସିଏ 11ଟା ରିକ୍ୱେଷ୍ଟ ଦବ, ତ ତାର କାପାସିଟି 10ଟା ରହିଛି, ସର୍ଭରର କାପାସିଟି 10ଟା, ତ ମୋର ରିକ୍ୱେଷ୍ଟ 11ଟା ଦେଲେ କାମ କରିବ କୁଆଡୁ, ସେ ତ ହ୍ୟାଙ୍ଗ ଆଉଟ୍ ହେଇଯିବ ନା ପିଲାମାନେ। ସେଇ ଜିନିଷ ଆମର କହିଲା। ତ ପିଲାମାନେ ଡିନାଏଲ୍ ଅଫ୍ ସର୍ଭିସ୍ ଆଟାକରେ ପିଲାମାନେ 11ଟା ରିକ୍ୱେଷ୍ଟ ଆସେ, କିନ୍ତୁ ଏରା ଫେକ୍ ରିକ୍ୱେଷ୍ଟ ଟାଇପ୍ର। ଯିଏ ବି ସର୍ଭିସ୍ ମାନେ ଡିନାଏଲ୍ ଅଫ୍ ସର୍ଭିସ୍ ଆଟାକ୍ ଦିଏ, ସେ ଆମର ବାର ବାର ଆମର ରିକ୍ୱେଷ୍ଟ ଦେଇଥାଏ ସର୍ଭରକୁ, ଯାହାକି ଥର 11ଟା ରିକ୍ୱେଷ୍ଟ ଥର ଆଇଲା ନା, 11ଟା ଭିତରୁ ଥର 5ଟା ଆମର ରହିଲେ ରିଏଲ୍ ୟୁଜର, ଆଉ 6ଟା ରହିଲେ ଫେକ୍। ତ ଲଗାତାର ରିକ୍ୱେଷ୍ଟ ଆସିଲେ, ତ ଯୋଉ ବି ଆମର ତ ସର୍ଭର କିଛି ରେସ୍ପଣ୍ଡ କରିବନି, ତ ସର୍ଭର କିଛି ରେସ୍ପଣ୍ଡ ହିଁ ନ କରିବନି, ଯେତେବେଳେ ଆମର 11ଟାଙ୍କ ୟୁଜରକୁ ଡିନାଏ କରିଦେବ, ସର୍ଭର ଯେତେବେଳେ ରେସ୍ପଣ୍ଡ ହିଁ କରିବନି, ତ 11ଟାରୁ 11ଟାଙ୍କ ୟୁଜର ହିଁ କିଛି ଆକ୍ସେସ୍ କରିପାରିବେନି ତାର ସର୍ଭିସ୍ ଗୁଡ଼ାକ। ତ ସେଇଥିପାଇଁ ତ ପିଲାମାନେ ଆମର ଯାହା ବି କିଛି ତା ଭିତରେ ଥର 5ଟା ରିଏଲ୍ ୟୁଜର ରୁହନ୍ତୁ, 6ଟା ଫେକ୍ ୟୁଜର ରୁହନ୍ତୁ, ସେଇ 6ଟା ଫେକ୍ ୟୁଜର ମାନଙ୍କ ପାଇଁ ରିଏଲ୍ ୟୁଜର ମାନେ ବି ସଫରିଂ କରିବେ। ତ ସେଇ ଜିନିଷ ଆମର କହିଲା, ଲେଜିମେଣ୍ଟ ୟୁଜର ଯେତିକି ରହିଲେ ବା ରିଏଲ୍ ୟୁଜର ଯେତିକି ରହିଲେ, ତାଙ୍କୁ ବି ସିଏ ଆକ୍ସେସ୍ କରିବ ନାହିଁ, ଡିନାଏ କରିଦେବ, ରେସ୍ପନ୍ସ ଆମର ଆସିବ ନାହିଁ। ଆଉ ଯେତିକି ଏରା ପିଲାମାନେ ଆମର ବେସିକାଲି ଫେକ୍ ରିକ୍ୱେଷ୍ଟ ଆସେ, ଯେତିକି ସବୁ ଆମର ଡିନାଏଲ୍ ଅଫ୍ ସର୍ଭିସ୍ ଫେକ୍ ରିକ୍ୱେଷ୍ଟ ଆସେ କ'ଣ ପାଇଁ ନା, ଆମର ଯେତିକି ରିଏଲ୍ ୟୁଜର୍ସ ଯେତିକି ରହିଲେ, ରିଏଲ୍ ରିକ୍ୱେଷ୍ଟ ଯୋଉମାନେ ଦେଉଛନ୍ତି ତାଙ୍କୁ କିଛି ହାର୍ମ କରିବା ପାଇଁ। ତାପରେ ପିଲାମାନେ କ'ଣ କହିଲା, ଫର୍ ଏକ୍ସାମ୍ପଲ୍ ଇଫ୍ ଏ ବ୍ୟାଙ୍କ ୱେବସାଇଟ୍ କ୍ୟାନ୍ ହ୍ୟାଣ୍ଡେଲ୍ 10 ପିପୁଲ୍ ଏ ସେକେଣ୍ଡ ବାଇ କ୍ଲିକିଂ ଦ ଲଗ୍ଇନ୍ ବଟନ୍, ଆଟାକର ଓନ୍ଲି ହ୍ୟାଜ୍ ଟୁ ସେଣ୍ଡ 10 ଫେକ୍ ରିକ୍ୱେଷ୍ଟ ପର୍ ସେକେଣ୍ଡ ଟୁ ମେକ୍ ଇଟ୍ ସୋ नो ଲେଜିମେଟ୍ ୟୁଜର୍ସ କ୍ୟାନ୍ ଲଗ୍ଇନ୍। ତ ପିଲାମାନେ ମନେକର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଲା, ତ ସରି ବ୍ୟାଙ୍କ ୱେବସାଇଟ୍ ରହିଲା, ବ୍ୟାଙ୍କ ୱେବସାଇଟ୍ରେ ସିଏ ଗୋଟେ ସେକେଣ୍ଡରେ 10ଟା ପିପୁଲଙ୍କୁ ହ୍ୟାଣ୍ଡେଲ୍ କରିପାରିବ, 10ଟା ରିକ୍ୱେଷ୍ଟକୁ ହ୍ୟାଣ୍ଡେଲ୍ କରିପାରିବ। ଯେତେବେଳେ ଆମେ ୟୁଜର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଛନ୍ତି ନା ବ୍ୟାଙ୍କ ୱେବସାଇଟ୍ରେ, ତ ସେତେବେଳେ ସିଏ ଆମର ଗୋଟେ ସେକେଣ୍ଡରେ ଯଦିକା 10ଟା ଲଗ୍ଇନ୍ ବଟନ୍କୁ କ୍ଲିକ୍ କଲେ 10ଟା ଲେଜିମେଣ୍ଟ ୟୁଜର୍ସ, ତ ସିଏ ସେଟାକୁ ହ୍ୟାଣ୍ଡେଲ୍ କରିପାରିବ। କିନ୍ତୁ ଗୋଟେ ଆଟାକର ଆମର ଯିଏ ଡିଡସ୍ ଆଟାକ୍ କରେ, ସେ ଆଟାକର ଯଦିକା 10ଟା ଆମର ଫେକ୍ ରିକ୍ୱେଷ୍ଟ ପଠାଇଦେଲା ଗୋଟେ ସେକେଣ୍ଡକୁ, ଯେତିକି ସବୁ ଲେଜିମେଣ୍ଟ ୟୁଜର୍ସ, ଯେତିକି ସବୁ ରିଏଲ୍ ୟୁଜର୍ସ ଥିବେ, ସିଏ ଆକ୍ସେସ୍ ହିଁ କରିପାରିବେନି, କାରଣ ଅଲରେଡ଼ି ଆମର ଆଟାକର 10ଟା ଫେକ୍ ରିକ୍ୱେଷ୍ଟ ପଠେଇକି ମାନେ ୱେବସାଇଟ୍ ମାନେ ହ୍ୟାଙ୍ଗ କରିସାରିଲାଣି, ଅଲରେଡ଼ି ତାର କାପାସିଟି ଡାଉନ୍ କରିସାରିଲାଣି। ତ ସେଇ ସମୟରେ ଆମର ଲେଜିମେଣ୍ଟ ୟୁଜର ବି ପିଲାମାନେ ସଫରିଂ କରିବେ। ତ ବେଳେବେଳେ ଦେଖିଥିବ ସର୍ଭର ଆମର ଚାଲେନି, ସର୍ଭର ରେସ୍ପଣ୍ଡ କରେନି, ତ ଏଇଭଳିଆ ପିଲାମାନେ କିଛି ହୁଏ ବୋଲି ଗଭର୍ଣ୍ଣମେଣ୍ଟର ପିଲାମାନେ ମ୍ୟାକ୍ସିମମ୍ ସାଇଟ୍ରେ ପିଲାମାନେ ଦେଖିବ, ଯେତେବେଳେ ମନେକର ଦେଖିଥିବ ତମେ +2 ଏକ୍ଜାମ ରେଜଲ୍ଟ ବାହାରିଲା ବେଳେ, ତମେ 10ମ ରେଜଲ୍ଟ, ତମର 10th ବୋର୍ଡ଼ର ରେଜଲ୍ଟ ବାହାରିଲା ବେଳେ, ତମେ ଯେତେବେଳେ ଡେଟ୍ ଆମର ରିଲିଜ୍ ଡେଟ୍ ମାନେ ଟାଇମ୍ ଦେଇଥିବ କେତେବେଳେ ଆମର ବାହାରିବ ବୋଲି ଆମର ଯାହା ବି କିଛି ରେଜଲ୍ଟ, ତ ସେଇ ଟାଇମରେ ପିଲାମାନେ କ'ଣ
ନା ତମେ ଯଦି ଯେତେବେଳେ ଟ୍ରାଏ କର ରେଜଲ୍ଟ ଦେଖିବାକୁ ତମର ସେତେବେଳେ ରେଜଲ୍ଟ ଦେଖି ହୁଏନି। କ'ଣ ପାଇଁ ପିଲାମାନେ ଦେଖି ହୁଏନି? କାରଣ ସେଇ ସମୟରେ ସବୁ ପିଲା ହିଁ ଆକ୍ସେସ୍ କରୁଥାନ୍ତି, ମଲ୍ଟିପୁଲ୍ ରିକ୍ୱେଷ୍ଟ ଆମର ସର୍ଭରକୁ ଯାଉଥାଏ। ସେ ରେସ୍ପଣ୍ଡ କରିବା ହିଁ ବନ୍ଦ କରିଦେଇଥାଏ। କାରଣ ଗୋଟେ ସର୍ଭରର କାପାସିଟି ରହିଛି ଯେ ଏତିକି ଯାଏ ସିଏ ହ୍ୟାଣ୍ଡେଲ୍ କରିପାରିବ ରିକ୍ୱେଷ୍ଟ। ତ ତମେ ଯଦି ଲିମିଟ୍ ବାହାରେ ଆମର ଲିମିଟ୍ ଏକ୍ସିଡ୍ ହେଇଯିବ, ଆମର ସର୍ଭରର ଲିମିଟ୍ ରହିଲା 1000ଟା ରିକ୍ୱେଷ୍ଟ ଆକ୍ସେସ୍ କରିପାରିବେ, ଯେତେବେଳେ 10,000 ପିଲା ଏକାଥରେ ଆମର ସାଇଟ୍‌କି ଆକ୍ସେସ୍ କରିବାକୁ ଚାହିଁବେ, ରେଜଲ୍ଟ ଦେଖିବାକୁ ଚାହିଁବେ, ସର୍ଭର ହିଁ ସ୍ଲୋ ହେଇଯିବ। ଆମର ସର୍ଭର ହିଁ କାମ କରିବା ବନ୍ଦ କରିଦେବ। ସେଇଥିପାଇଁ ପିଲାମାନେ ରେସ୍ପନ୍ସ ଆମର ଠିକ୍‌ସେ ଆସେନି। ସେଇଥିପାଇଁ ଆମର ସର୍ଭର ଆମର କ୍ରାସ୍ ହେଇଯାଏ ଯୋଉଟା କୁହନ୍ତି। ତ ତାପରେ ପିଲାମାନେ ଆମର କ'ଣ କହିଲା, DoS ଆଟାକ୍ ଏକ୍ସପ୍ଲୋଏଟ୍ ଭ୍ୟାରିୟସ୍ ୱିକନେସ୍ ଇନ୍ କମ୍ପ୍ୟୁଟର ନେଟୱାର୍କ ଟେକ୍ନୋଲୋଜି। ନା ଆମର ଡସ୍ ଆଟାକଟା ଆମର ବହୁତ ହି ତାର ୱିକନେସ୍, ଆମର ଗୋଟେ କମ୍ପ୍ୟୁଟର ନେଟୱାର୍କ ଟେକ୍ନୋଲୋଜିର ଗୋଟେ ୱିକନେସ୍ କହିବାକୁ ଗଲେ ଚଳିବ। ଦେ ମେ ଟାର୍ଗେଟ ସର୍ଭର୍ସ ନେଟୱାର୍କ ରାଉଟର୍ସ ଅର୍ ନେଟୱାର୍କ କମ୍ୟୁନିକେସନ୍ ଲିଙ୍କ୍ସ। ସିଏ ଆମର ଟାର୍ଗେଟ ହୁଏ କୋଉଟା, ଡସ୍ ଆଟାକରେ ଆମର ଟାର୍ଗେଟ ହୁଏ ଟାର୍ଗେଟ ଆମର ହୁଏ ସର୍ଭର ଟାର୍ଗେଟ ହୁଏ, ନହେଲେ ରାଉଟର୍ସ ଗୁଡ଼ାକ ଟାର୍ଗେଟ ହୁଏ, ନହେଲେ ନେଟୱାର୍କ କମ୍ୟୁନିକେସନ୍ ଲିଙ୍କ୍ ଯେତିକି ସବୁ ରହିଲା ସେଗୁଡ଼ା ବି ଟାର୍ଗେଟେଡ୍ ହୁଏ। ତ ପିଲାମାନେ ତାପରେ ପଏଣ୍ଟ ଆମର କ'ଣ କହିଲା, ଦେ କ୍ୟାନ୍ କଜ୍ କମ୍ପ୍ୟୁଟର ଆଣ୍ଡ ରାଉଟର ଟୁ କ୍ରାସ୍ ଆଣ୍ଡ ଲିଙ୍କ ଟୁ ବଗ୍ ଡାଉନ୍। ପିଲାମାନେ ସେମାନେ କ'ଣ ପାଇଁ ଏସବୁ କରନ୍ତି ନା କମ୍ପ୍ୟୁଟର ରାଉଟର ଗୁଡ଼ାକୁ କ୍ରାସ୍ ଡାଉନ୍ କରିବାରେ, ତାର ଲିଙ୍କ୍ସ ଯେତିକି ସବୁ ରହିଲା ବଗ୍ ଡାଉନ୍ କରିବାରେ ଇଏ କରନ୍ତି। ଦ ମୋଷ୍ଟ ଫେମସ୍ ଡସ୍ ଟେକ୍ନିକ୍ ଇଜ୍ ଦ ପିଙ୍ଗ ଅଫ୍ ଡେଟ୍। ଆମର ଯାହା ବି କିଛି ମୋଷ୍ଟ ଫେମସ୍ ଟେକ୍ନୋଲୋଜି ରହିଲା ଡସ୍‌ର ଟେକ୍ନୋଲୋଜି, ସେଟା ଆମର ହେଉଛି ପିଙ୍ଗ ଅଫ୍ ଡେଟ୍। ପିଲାମାନେ ଏଇଟା ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଜାଣିବା ପାଇଁ ପିଲାମାନେ ଦେଇଛି ନା କି ଇମ୍ପୋର୍ଟାଣ୍ଟ। The ping of date attack works by generating and sending special network messages, specially ICM packets or of non-standard size that cause problem for systems that receive them. In the early days of the web, this attack could cause unprotected internet servers to crash quickly. ତ ପିଲାମାନେ ଦ ପିଙ୍ଗ ଅଫ୍ ଡେଟ୍ ଆଟାକ୍ କ'ଣ କରେ, ୱାର୍କସ୍ ବାଇ ଜେନେରେଟିଂ ଆଣ୍ଡ ସେଣ୍ଡିଂ ସ୍ପେସିଆଲ ନେଟୱାର୍କ ମେସେଜେସ୍। ଆମର ସିଏ କ'ଣ କରେ, ଆମର ଜେନେରେଟ୍ କରିଦିଏ। କେମିତି କ'ଣ କାମ କରେ, ଜେନେରେଟ୍ ଆଉ ଜେନେରେଟ୍ କରିକି ପଠେଇ ଦିଏ ଆମର ଯେତିକି ସବୁ ସ୍ପେସିଆଲ ନେଟୱାର୍କ ମେସେଜେସ୍ ରହିଲା, ସ୍ପେସିଆଲି ଆମର ଯେତିକି ସବୁ ICMP ପ୍ୟାକେଟ୍ସ ରହିଲା ସବୁ ନନ୍ ଷ୍ଟାଣ୍ଡାର୍ଡ ସାଇଜ୍‌ର, ତ ସେଇ ସବୁର ପିଲାମାନେ ମେସେଜେସ୍ ସବୁ ପଠେଇ ଦିଏ। ତ ସେଇଟା ପିଲାମାନେ ଆମର ପ୍ରୋବ୍ଲେମ୍ କଜ୍ କରେ। ଯେଉଁ ସିଷ୍ଟମ୍ ଆମର ତାକୁ ରିସିଭ୍ କରିବ, ତ ସେଇ ସିଷ୍ଟମ୍ ଆମର ପ୍ରୋବ୍ଲେମରେ ପଡ଼ିବ ପିଲାମାନେ। ସେ ଜିନିଷ କହିଲା, ଇଟ୍ ଇଜ୍ ଏ ଷ୍ଟ୍ରଙ୍ଗଲି ରେକମେଣ୍ଡେଡ୍ ଟୁ ଟ୍ରାଏ ଅଲ୍ ଦ ଡେସ୍କ୍ରାଇବ୍ଡ ଆକ୍ଟିଭିଟିଜ୍ ଅନ୍ ଭର୍ଚୁଆଲ୍ ମେସିନ୍ ରାଦର୍ ଦ୍ୟାନ୍ ଇନ୍ ୟୋର୍ ୱାର୍କିଂ ଏନଭାୟରନମେଣ୍ଟ। ଆମର ଏଇଟା ରେକମେଣ୍ଡେଡ୍ ହେଇଛି, ଯେତିକି ସବୁ ଡେସ୍କ୍ରାଇବ୍ଡ ଆକ୍ଟିଭିଟିଜ୍ ରହିଲା ଅନ୍ ଭର୍ଚୁଆଲ୍ ମେସିନ୍ସ ରାଦର୍ ଦ୍ୟାନ୍ ଇନ୍ ୟୋର୍ ୱାର୍କିଂ ଏନଭାୟରନମେଣ୍ଟ, ଆମର ସେଟା ମାନିବାକୁ ପଡ଼ିବ ପିଲାମାନେ, ଷ୍ଟ୍ରଙ୍ଗଲି ରେକମେଣ୍ଡେଡ୍ ହେଇଛି। ଯେତିକି ସବୁ ଭର୍ଚୁଆଲ୍ ମେସିନ୍ସ ରହିଲା ଆମର, ଯେତିକି ସବୁ ଛାଡ଼ିକି ୱାର୍କିଂ ଏନଭାୟରନମେଣ୍ଟକୁ, ସେଥିରେ ପିଲାମାନେ ମ୍ୟାକ୍ସିମମ୍ ହୁଏ। ତ DDoS ଆଟାକ୍ ପିଲାମାନେ ଦେଖିପାରୁଥିବ ଏଇଠି। ଦେଖ ଆମର DDoS ଆଟାକ୍‌ରେ ପିଲାମାନେ ଏଇଠି ସିମ୍ପଲି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। ତ ଦେଖ ପିଲାମାନେ, ଗୋଟେ ରାସ୍ତା ଯଦିକା ଅଛି, ପିଲାମାନେ ଏଇଟା ଧର ମନେକର ରାସ୍ତା, ତ ପିଲାମାନେ ଲେଟ୍ ମି ଡ୍ର ଓଭର ଦିସ୍ ପେଣ୍ଟିଂ ବା ଗ୍ରାଫ୍। ତ ପିଲାମାନେ ଯଦିକା ଏଇଟା ଆମର ହେଇଗଲା ରାସ୍ତା, ତ ଏଇଟା ଆମର ହେଇଗଲା ରାସ୍ତା, ତ ପିଲାମାନେ ରାସ୍ତାରେ ଆମର ରିଏଲ୍ ଗାଡ଼ି ଯିବା କଥା। ତ ଯଦିକା ଆମେ ରାସ୍ତାକୁ ଫେକ୍ ଗାଡ଼ି ଯେତିକି ସବୁ, ତ ମନେକର ରାସ୍ତାଟା ଫାଙ୍କା ଅଛି ରିଏଲ୍ ଗାଡ଼ି ଯିବା ପାଇଁ, ତ ରାସ୍ତାଟା ହ୍ୟାଣ୍ଡେଲ୍ କରିପାରିବ। ଦେଖ ରାସ୍ତାଟା ଏକାଥରେ ହ୍ୟାଣ୍ଡେଲ୍ କରିପାରିବ କେତେଟା ଗାଡ଼ି, ଆମର ମନେକର 10ଟା ଗାଡ଼ି ହ୍ୟାଣ୍ଡେଲ୍ କରିପାରିବ ଏକାଥରେ, ରାସ୍ତାରେ ସ୍ମୁଥଲି ଯାଇପାରିବେ। ତ 10ଟା ଗାଡ଼ି ଯାଇପାରିବେ। ତ ପିଲାମାନେ ଏଠି ଯଦିକା ମୁଁ ଏଇଗୁରା ସବୁ ଫେକ୍ ଗାଡ଼ି, ଯୋଉରା କମଳା ଅରେଞ୍ଜ କଲର୍‌ରେ ଦେଖାଯାଉଛି ଫେକ୍ ଗାଡ଼ି। ତ ଆଉ ଜଣେ ଯଦି ଫେକ୍ ଗାଡ଼ି ପକେଇକି ରାସ୍ତାଟାକୁ ଏମିତି ଜାମ୍ କରିକି ରଖିଦବ, ଆମର ରିଏଲ୍ ଗାଡ଼ି କିଛି ଯିଏ ବି ଆସିବ, ଏଇରା ଦେଖ ବ୍ଲୁ କଲର୍‌ରେ ଯୋଉରା ଆସୁଛି ରିଏଲ୍ ଗାଡ଼ି, ତ ରିଏଲ୍ ଗାଡ଼ି କିଛି ଯାଇପାରିବେ ନା? ଆମର ତ ଫେକ୍ ଗାଡ଼ି ସବୁ ଦେଖ ରାସ୍ତାକୁ ବ୍ଲକ୍ କରିକି ରଖିଛନ୍ତି। ତ ରିଏଲ୍ ଗାଡ଼ି ଆମର ଯାଇପାରିବେ କି? ଯାଇପାରିବେନି ନା। ତ ସେମ୍ ଜିନିଷ ଆମର DDoS ଆଟାକ୍‌ରେ ହୁଏ। ରିଏଲ୍ ଗାଡ଼ି ଯାଇପାରୁନାହାନ୍ତି, ତ ରିଏଲ୍ ଗାଡ଼ି ଯାଇପାରିବେନି, ଯାହାଫଳରେ ରାସ୍ତା ପୁରା ଜାମ୍ ହେଇଯିବ। ଆମର ଯେଉଁଟାକି ସର୍ଭର କାମ କରେନି, ରାସ୍ତା ପୁରା ଜାମ୍ ହେଇଗଲେ ଫେକ୍ ଗାଡ଼ି ତ ଜାମ୍ କରିକି ରଖିଛନ୍ତି, ଆମର ରିଏଲ୍ ଗାଡ଼ି ବି ଯାଇପାରିବ ନାହିଁ, କି ଟ୍ରାଫିକ୍ ପୁରା କହିବାକୁ ଗଲେ ଜାମ୍ ହେଇଯିବ। ସେଇଭଳିଆ ଆମର DDoS ଆଟାକ୍‌ରେ ବି ପିଲାମାନେ ହୁଏ। DDoS ଆଟାକ୍‌ରେ ଏଇଭଳିଆ ହିଁ ମେକାନିଜମ୍ କାମ କରେ। ଯିଏ ଆଟାକର ଥାଏ ଏମିତି ଫେକ୍ ରିକ୍ୱେଷ୍ଟ ସବୁ ଦେଇଥାଏ। ଫେକ୍ ରିକ୍ୱେଷ୍ଟ ଆମର ଆସିଲେ ରିଏଲ୍ ରିକ୍ୱେଷ୍ଟ କିଛି କାମ କରେ ନାହିଁ ପିଲାମାନେ। ସେଇ ଜିନିଷ ଆମର କୁହାଗଲା ଆମର କୋଉଥିରେ, ନା ଆମର DDoS ଆଟାକ୍‌ରେ। ତ ଲେଟ୍ ମି ଇରେଜ୍ ପିଲାମାନେ।
ତ ନେକ୍ସଟ ପିଲାମାନେ ଆମର କଣ କହିଲା କମନ ଟାଇପ ଅଫ DDoS ଆଟାକ୍ ଯେତିକି ଆମର ରହିଲା କମନ ଟାଇପ ଅଫ DDoS ଆଟାକ୍ ସେ ସବୁ DDoS ଆଟାକ୍ସ ର ପିଲାମାନେ ତମର ଦେଇନି ବହିରେ ଏକ୍ସପ୍ଲେନ କରିକି ଏତେ ଦେଇନି ମୁଁ ଟିକେ ଏଲାବୋରେଟ କରିକି ଏକ୍ସପ୍ଲେନ କରିଦେଇଛି ପିଲାମାନେ ତମେ ଜାଣିବା ପାଇଁ ବେସିକାଲି ନା କି ଏରା ତମ ସିଲାବସରେ DDoS ଆଟାକ୍ସ ର ଟାଇପ୍ସ ଅଛି ଖାଲି DDoS ଆଟାକ୍ ଅଛି ମୁଁ କହିଲି ନା ପିଲାମାନେ ଜାଣନ୍ତୁ DDoS ଆଟାକ୍ସ ର କେମିତି କଣ ଟାଇପ୍ସ ରହୁଛି କେମିତି କଣ ଆଟାକ୍ ହୁଏ ଏଭ୍ରିଥିଙ୍ଗ ଏଲାବୋରେଟ କରିକି ଦେଇଛି ଡିଟେଲ୍ସରେ ଜାଣନ୍ତୁ ପିଲାମାନେ ବେଶୀ ବି ନାହିଁ ଏଟା ଗୋଟେ ପେଜ ପଢି ସାରିଲେଣି ଆଉ ଅଲରେଡି 3 ପେଜ ଅଛି 3 ପେଜରୁ ପିଲାମାନେ ଡାଇଗ୍ରାମ ତ ପ୍ରବଳ ରହିଯାଉଛି ଥିଓରି ପ୍ରବଳ ରହିବା ମୁସ୍କିଲ ଆମର ଡାଇଗ୍ରାମ ପ୍ରବଳ ରହିଯାଉଛି ଥିଓରି କମ ଅଛି ତ କମନ ଟାଇପ୍ସ ର DDoS ଆଟାକ୍ ଭିତରେ ଗୋଟେ ରହୁଛି ଆପ୍ଲିକେସନ ଲେୟର DDoS ଆଟାକ୍ ଆପ୍ଲିକେସନ ଲେୟର ରେ DDoS ଆଟାକ୍ କଣ କହିଲା in this type of attack target the layer where the web pages are generated on the server and delivered in response to HTTP request ତ ଏଇଟା କଣ କହିଲା ବୁଝିବାକୁ ଟ୍ରାଏ କର in this type of attack ଏଇ ଟାଇପ ର attack ରେ ଟାର୍ଗେଟ ଆମର ହୁଏ କୋଉଥିରେ ଟାର୍ଗେଟ ଦ ଲେୟର ଆମର ସେଇ ଟାର୍ଗେଟ ଆମର ଟାର୍ଗେଟ କୋଉଟାକୁ ହୁଏ ଲେୟରକୁ ଆମର OSI ମଡେଲର OSI ଓପନ ଷ୍ଟାଣ୍ଡାର୍ଡ ଇଣ୍ଟରଫେସ ମଡେଲର 7ଟା ଲେୟର ଅଛନ୍ତି ଗୋଟେ ଆପ୍ଲିକେସନ ଲେୟର ଟ୍ରାନ୍ସମିଶନ ଲେୟର ଏମିତି ଆମର ବହୁତ ସାରା ଲେୟର ଅଛନ୍ତି ତ ଆଉ 5ଟା ଲେୟର ଅଛନ୍ତି ତ ଲେୟରକୁ ପିଲାମାନେ ଟାର୍ଗେଟ ହୁଏ ଲେୟର where the web pages are generated on the server ତ କୋଉ ଲେୟରକୁ ଟାର୍ଗେଟ ହୁଏ ଯୋଉ ଲେୟରରେ ଆମର ୱେବ ପେଜେସ୍ ଗୁଡାକ ଜେନେରେଟ୍ ହୁଅନ୍ତି ଆମର ଯେତିକି ସବୁ ୱେବସାଇଟର ପେଜେସ୍ ଗୁଡାକ ଜେନେରେଟ୍ ହୁଅନ୍ତି ଆମର ଯୋଉ ସର୍ଭରରେ ଜେନେରେଟ୍ ହୁଅନ୍ତି ସେଇ ଲେୟରକୁ ପିଲାମାନେ ଡାଇରେକ୍ଟ ସେ ଆଟାକ୍ କରେ ଆଣ୍ଡ ଡେଲିଭର ଟୁ ରେସ୍ପନ୍ସ ଟୁ ଦ HTTP ରିକ୍ୱେଷ୍ଟ ତ ପିଲାମାନେ ଆମର ଯୋଉ ଲେୟରରେ ୱେବ ପେଜେସ୍ ଗୁଡାକ ଜେନେରେଟ୍ ହେଇକି ଆମର ସର୍ଭରରେ ଡେଲିଭର ହୁଅନ୍ତି ଯେତିକି ସବୁ ରେସ୍ପନ୍ସ ଆମର HTTP ରିକ୍ୱେଷ୍ଟ ରେସ୍ପନ୍ସ ଦିଏ ଡେଲିଭର କରେ ତ ସେଇ ଯୋଉ ଲେୟରରେ ପିଲାମାନେ ଆମର ଟାର୍ଗେଟ କରେ ତ a single HTTP request is computationally cheap to execute on the client side ତ ପିଲାମାନେ a single HTTP request ଆମର computationally cheap to execute on the client side but it can be expensive for the target server to respond to as the server often load multiple files and runs database queries in order to create a web pages ତ ପିଲାମାନେ ଏଇଟା ବୁଝିବାକୁ ଟ୍ରାଏ କର ଯେତେବେଳେ ଆମର ଗୋଟେ ସିଙ୍ଗଲ HTTP ରିକ୍ୱେଷ୍ଟ ଆମର କମ୍ପ୍ୟୁଟେସନାଲି ଚିପ୍ ମାନେ ବେଶୀ ମାନେ ସହଜ କହିବାକୁ ଗଲେ ଶସ୍ତା ଏକ୍ସିକ୍ୟୁଟ୍ କରିବା ପାଇଁ କ୍ଲାଇଣ୍ଟ ସାଇଟ୍ରେ ଆମର ଯେତିକି ସବୁ ସିଙ୍ଗଲ ରହିଲା HTTP ରିକ୍ୱେଷ୍ଟଟା ବେସିକାଲି କହିବାକୁ ଗଲେ ଏକ୍ସିକ୍ୟୁଟ୍ କରିବାକୁ କ୍ଲାଇଣ୍ଟ ସାଇଟ୍ରେ ସେଇଟା ବହୁତ ଚିପ୍ କିନ୍ତୁ ବଟ୍ ସେଟା ଆମର କେତେବେଳେ ଏକ୍ସପେନ୍ସିଭ୍ ହେଇଯାଏ ନା ଯେତେବେଳେ ଆମର ଟାର୍ଗେଟ ହୁଏ ସର୍ଭରକୁ ତ ପିଲାମାନେ ଦେଖ କ୍ଲାଇଣ୍ଟ ସାଇଟ୍ରେ ଯେତେବେଳେ ଗୋଟେ ରିକ୍ୱେଷ୍ଟ କାମ କରେ କ୍ଲାଇଣ୍ଟ ସାଇଟ୍ରେ ଗୋଟେ ରିକ୍ୱେଷ୍ଟ ଚାଲେ ଯେତେବେଳେ ସେଟା ଆମର ସର୍ଭର ଅପେକ୍ଷା ସ୍ପିଡଲି ଚାଲେ ବା ସର୍ଭର ଉପରେ ଏତେ ଲୋଡ୍ ପଡ଼େନି ଯେତେବେଳେ ସର୍ଭରରେ ଚାଲେ ପିଲାମାନେ ସର୍ଭର ଯେତେବେଳେ ରେସ୍ପଣ୍ଡ କରିବା ଆରମ୍ଭ କରିଦେବ ତ ସର୍ଭର ଉପରେ ଲୋଡ୍ ପଡ଼ିବ ଅଲରେଡି ସର୍ଭର ମଲ୍ଟିପୁଲ ଫାଇଲ୍ସ ରନ୍ କରେ ପିଲାମାନେ ତମର ଅଲରେଡି ସର୍ଭର ଡାଟାବେସ୍ ସହିତ କନେକ୍ଟେଡ୍ କରିକି ପିଲାମାନେ ସର୍ଭର ବହୁତ ସାରା କାମ କରେ ତ ସର୍ଭର ଉପରେ ଏତେ ବି ଲୋଡ୍ ପକାଇବାଟା ଠିକ୍ ନୁହେଁ ତ ଆମର କିଛି ଫ୍ରଣ୍ଟ ଏଣ୍ଡ ମିନ୍ସ ଆମର ଯେତିକି ସବୁ କ୍ଲାଇଣ୍ଟ ସାଇଟ୍ରେ ଯେତିକି ସର୍ଭର ରହିବ ଲୋଡ୍ ରହିବ ଟିକେ ଭଲ ସର୍ଭର ଉପରେ ଏତେ ଲୋଡ୍ ପକେଇଲେ ସର୍ଭର କ୍ରାସ୍ ହେଇଯାଇପାରେ ତ ସେଇ ଜିନିଷ ଏଠି ପିଲାମାନେ କହିଲା ଆମର ଏଇଟା ସର୍ଭର ଲେୟରକୁ ଆଟାକ୍ କରିକି ଆମର ସର୍ଭର ଉପରେ ଆଟାକ୍ ପକୁଏ ସର୍ଭର ଉପରେ ଆଟାକ୍ ପକେଇଲେ ଆମର ସାଇଟ୍ଟା ବି କ୍ରାସ୍ ହେଇଯାଇପାରେ ତ ପିଲାମାନେ ଏଇଠି ତମେ ଦେଖିପାରୁଥିବ ଆଟାକର ଆମର କ'ଣ କରେ ବଟ୍ କିଛି ଜେନେରେଟ୍ କରେ ବଟ୍ ଆମର ଜେନେରେଟ୍ କରିକି HTTP ଗେଟ୍ ଆମର ଇଣ୍ଡେକ୍ସ ଯୋଉ ରହିଲା PHP ଆମର ଯୋଉ ରହିଲା ହୋମ୍ ପେଜ୍ ସେ ଆମର ଟାର୍ଗେଟେଡ୍ ଭିକ୍ଟିମ୍ ଉପରେ ଆଟାକ୍ କରେ ତାର ସର୍ଭର ଉପରେ ପିଲାମାନେ ପଡ଼େ ଇସ୍ୟୁ ମଲ୍ଟିପୁଲ ବଟ୍ସ ତିଆରି କରିକି ଲେୟରକୁ ପିଲାମାନେ ଟାର୍ଗେଟ କରେ ଲେୟରକୁ ଟାର୍ଗେଟ କଲେ ପିଲାମାନେ ସର୍ଭର ଉପରେ ଟାର୍ଗେଟ ପଡ଼ିବ ପିଲାମାନେ ସର୍ଭର ଉପରେ ପଡ଼େ ତ ସର୍ଭର ଉପରେ ଲୋଡ୍ ପଡ଼ିବ ଯେତେବେଳେ ସର୍ଭର କ୍ରାସ୍ ହେଇଯାଇପାରେ ୟୁଜର ଆଉ କିଛି କରିପାରିବ ନାହିଁ ପିଲାମାନେ ନେକ୍ସଟ ପିଲାମାନେ ଆମର କ'ଣ କହିଲା HTTP ଫ୍ଲୋଡ୍ ତ HTTP ଫ୍ଲୋଡ୍ ଆମର କ'ଣ କହିଲା ଦିସ୍ ଆଟାକ୍ ଇଜ୍ ସିମିଲାର ଟୁ ପ୍ରେସିଂ ରିଫ୍ରେଶ ଇନ୍ ଏ ୱେବ୍ ବ୍ରାଉଜର ଓଭର ଅନ୍ ମେନି ଡିଫରେଣ୍ଟ କମ୍ପ୍ୟୁଟର୍ସ ଆଟ୍ ୱାନ୍ସ ପିଲାମାନେ ଏଇଟା କ'ଣ କହିଲା ଏଇ ଆଟାକ୍ଟା ଆମର ସିମ୍ପଲି ମାନେ ସିମିଲାର ଟୁ ମାନେ ସମାନ କୋଉଠି ନା ପ୍ରେସିଂ ଏ ରିଫ୍ରେଶ ଇନ୍ ଏ ୱେବ୍ ବ୍ରାଉଜର ଓଭର ଅନ୍ ମେନି ଡିଫରେଣ୍ଟ କମ୍ପ୍ୟୁଟର୍ସ ଆଟ୍ ୱାନ୍ସ ପିଲାମାନେ ଆମର ଏଇଟା କ'ଣ ନା ଏଇ ଆଟାକ୍ଟା ସିମିଲାର ଟୁ କ'ଣ ନା ରିଫ୍ରେଶ ଆମର ଯେତିକି ୱେବ୍ ବ୍ରାଉଜରରେ ଆମେ ସବୁ ରିଫ୍ରେଶ କରିବା ଓଭର ମେନି ଡିଫରେଣ୍ଟ କମ୍ପ୍ୟୁଟର୍ସ ଆମର ଯେତିକି ସବୁ ଡିଫରେଣ୍ଟ କମ୍ପ୍ୟୁଟର୍ସରେ ଆମେ ରିଫ୍ରେଶ ଆମର ଯୋଉ ପ୍ରେସ୍ କରିବା ତ ସେଇଟା ଭଳିଆ ଆମର ଏଇଟା ସିମିଲାର ଲାର୍ଜ ନମ୍ବର ଅଫ୍ HTTP ରିକ୍ୱେଷ୍ଟ float the server resulting in denial of service ତ ଲାର୍ଜ ନମ୍ବର ଅଫ୍ ଆମର ଯେତିକି ସବୁ HTTP ରିକ୍ୱେଷ୍ଟ ଆମର ଯାଏ ପିଲାମାନେ ସିଏ କ'ଣ କରେ ନା ଆମର ଫ୍ଲୋଡ୍ ହେଇଯାଏ ସର୍ଭରର ରିକ୍ୱେଷ୍ଟ ଫ୍ଲୋଡ୍ ଦ ସର୍ଭର ଆମର ସର୍ଭରକୁ ଫ୍ଲୋଡ୍ କରିଦିଏ
ଯାହାକି ଆମର ଡିନାଏଲ୍ ଅଫ୍ ସର୍ଭିସ୍ ଆଟାକରେ ପରିଣତ ହେଇଯାଏ ପିଲାମାନେ, ସର୍ଭର କାମ କରେନି। ଦେନ୍ ପିଲାମାନେ ଆମର କ'ଣ କହିଲା ପ୍ରୋଟୋକଲ୍ ଆଟାକ୍ସ। ତ ଆମର ଏଇଟା ରହିଲା ଆପ୍ଲିକେସନ୍ ଲେୟର୍ ଆଟାକ୍ସ ଗୋଟେ ଗଲା, ତାପରେ ରହିଲା ପ୍ରୋଟୋକଲ୍ ଆଟାକ୍ସ। ତ ପ୍ରୋଟୋକଲ୍ ଆଟାକ୍ସରେ କ'ଣ ହୁଏ? ପ୍ରୋଟୋକଲ୍ ଆଟାକ୍ସ ଅଲସୋ ନୋନ୍ ଆଜ୍ ଷ୍ଟେଟ୍ ଏକ୍ସହାଷ୍ଟେସନ୍ ଆଟାକ୍। ତ ଏଇଟା ପିଲାମାନେ କଜ୍ ଏ ସର୍ଭିସ୍ ଡିସରପ୍ସନ୍ ବାଏ ଓଭର କନଜ୍ୟୁମିଂ ସର୍ଭର resource and or the resource or network equipment like firewalls and load balancers। ଯେତିକି ରହିଲା ପ୍ରୋଟୋକଲ୍ ଆଟାକ୍ସ ପିଲାମାନେ କ'ଣ କହିଲା, ଇଟ୍ ଇଜ୍ ଅଲସୋ ନୋନ୍ ଆଜ୍ ଏ ଷ୍ଟେଟ୍ସ ଏକ୍ସହାଷ୍ଟନ୍ ଆଟାକ୍ସ। ଏଇଟା ଗୋଟେ ଷ୍ଟେଟ୍ସ ଏକ୍ସହାଷ୍ଟନ୍ ଆଟାକ୍ସ କହିପାରିବା। এটা କ'ଣ କରେ କଜ୍ ଏ ସର୍ଭିସ୍ ଡିସରପ୍ସନ୍, ଆମର ସର୍ଭିସଟାକୁ ଡିସରପ୍ଟ କରିଦିଏ ବାଇ ଓଭର କନଜ୍ୟୁମିଂ ସର୍ଭର ରିସୋର୍ସେସ୍। ଆମର ସିଏ କ'ଣ ସର୍ଭରର ଯେତିକି ରିସୋର୍ସକୁ ୟୁଜ୍ କରିବା କଥା ସେତିକି ନ କରିକି ଓଭର କନଜ୍ୟୁମ୍ କରିଦିଏ, ମାନେ ଅଧିକରୁ ଅଧିକ ସର୍ଭରର ରିସୋର୍ସକୁ ୟୁଜ୍ କରେ। ଆଣ୍ଡ ଅର୍ ଦ ରିସୋର୍ସ ଅଫ୍ ଦ ନେଟୱାର୍କ ଇକ୍ୟୁପମେଣ୍ଟ ଲାଇକ୍ ଫାୟାରୱାଲ୍ସ ଲୋଡ୍ ବାଲାନ୍ସରକୁ ବି ପିଲାମାନେ ସିଏ ଇଫେକ୍ଟ କରେ, ଲୋଡ୍ ବାଲାନ୍ସର ଉପରକୁ ବି ସିଏ ପିଲାମାନେ କନଜ୍ୟୁମ୍ କରିଦିଏ। ତ ସେଇଥିପାଇଁ ପିଲାମାନେ ଆମର ପ୍ରୋଟୋକଲ୍ ଉପରେ ଏଇଟା ଆଟାକ୍ ପଡ଼େ। ତ ପିଲାମାନେ ଏଇଠି ଆଟାକର ଦେଖିଥିବ, ତମେ ଆଟାକର ଡାଇଗ୍ରାମରେ ଦେଖିଥିବ, ଆଟାକର ଆମର ବଟ୍ ଗୋଟେ ଜେନେରେଟ୍ କଲା, ସ୍ନୁଫିଫାଏଡ୍ ସିଙ୍କ୍ ପ୍ୟାକେଟ୍ ଦେଲା, ଗୋଟେ ଟାର୍ଗେଟେଡ୍ ଭିକ୍ଟିମ୍ ଆମର ସିଏ ଟାର୍ଗେଟେଡ୍ ଭିକ୍ଟିମ୍ ଆମର ଏଠି 4ଟା ହେଲେ। ତ ପିଲାମାନେ ବଟ୍ ଆମର 2ଟା ଜେନେରେଟ୍ କରିଦେଲା ଟାର୍ଗେଟେଡ୍ ଭିକ୍ଟିମ୍‌କି। ପିଲାମାନେ ଏଇଟା ଆମର ପଡ଼ିଯିବ କାହା ଉପରେ? ପ୍ରୋଟୋକଲ୍ ଉପରେ ପଡ଼ିଯିବ ପିଲାମାନେ। ନେକ୍ସଟ ପିଲାମାନେ ଆମର କ'ଣ କହିଲା ନା ଆମର ରହିଲା ଭଲ୍ୟୁମେଟ୍ରିକ୍ ଆଟାକ୍ସ। ତ ଏଇଟା କ'ଣ କହିଲା, ଦିସ୍ କ୍ୟାଟାଗୋରୀ ଅଫ୍ ଆଟାକ୍ସ ଆଟେମ୍ପ୍ଟ ଟୁ କ୍ରିଏଟ୍ ଏ congestion by consuming all available bandwidth between the target and the larger internet। ତ ଏଇ ସବୁ କାଟାଗୋରୀର ଆଟାକ୍ କ'ଣ କରେ, ଆଟେମ୍ପ୍ଟ କରେ ଟୁ କ୍ରିଏଟ୍ ଏ କଞ୍ଜେଷ୍ଟେସନ୍, ଆମର କ୍ରିଏଟ୍ କରିଦିଏ କ'ଣ ନା କଞ୍ଜେଷ୍ଟେସନ୍ କ୍ରିଏଟ୍ କରେ ବାଇ କନଜ୍ୟୁମିଂ ଅଲ୍ ଆଭେଲେବୁଲ୍ ବ୍ୟାଣ୍ଡୱିଥ୍। ଏ କନଜ୍ୟୁମ୍ କରେ କ'ଣ ନା ଅଲ୍ ଆଭେଲେବୁଲ୍ ବ୍ୟାଣ୍ଡୱିଥ୍ ବିଟୱିନ୍ ଦ ଟାର୍ଗେଟ୍ ଆଣ୍ଡ ଦ ଲାର୍ଜର ଇଣ୍ଟରନେଟ୍। ଯେତିକି ସବୁ ଆମର କନଜ୍ୟୁମ୍ କରିଦିଏ, ଯେତିକି ସବୁ ଆଭେଲେବୁଲ୍ ବ୍ୟାଣ୍ଡୱିଥ୍ ଥାଏ, ଆମର ଯେତିକି ସବୁ ଟାର୍ଗେଟ୍ ଆଉ ଲାର୍ଜର ଇଣ୍ଟରନେଟ୍ ଭିତରେ ଯେତିକି ସବୁ ବ୍ୟାଣ୍ଡୱିଥ୍ ଥାଏ ସେ ସବୁ କନଜ୍ୟୁମ୍ କରିଦିଏ। ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ଆର୍ ସେଣ୍ଟ ଟୁ ଏ ଟାର୍ଗେଟ୍ ବାଇ ୟୁଜିଂ ଏ ଫର୍ମ ଅଫ୍ amplifications or another means for creating massive traffic such as request from a botnet। ତ ପିଲାମାନେ ଲାର୍ଜ ଅଫ୍ ଆମାଉଣ୍ଟ ଡାଟା ଯେତେବେଳେ ସେଣ୍ଡ ହୁଏ ଟାର୍ଗେଟ୍ ଟୁ ଏ ଟାର୍ଗେଟ୍ ବାଏ, ଯେତେବେଳେ ଆମର ଗୋଟେ ଟାର୍ଗେଟକୁ ହେଭି ଆମାଉଣ୍ଟର ଡାଟା ସେଣ୍ଡ ହୁଏ ଫର୍ମ ଏ amplifications, ଆମର ଯାହା ବି କିଛି amplifications ହୁଏ ଅର୍ another means ଆମର କ୍ରିଏଟିଂ ମାସିଭ୍ ଟ୍ରାଫିକ୍, ଆମର ଏଇଟା ଗୋଟେ ବହୁତ ପରିମାଣର ଟ୍ରାଫିକ୍ ଜାମ୍ ହେଲା ଭଳିଆ କରେ। ସଚ୍ ଆଜ୍ ରିକ୍ୱେଷ୍ଟ ଫ୍ରମ୍ ଏ ବଟନେଟ୍, ଯେତିକି ବଟ୍ରୁ ଯେମିତି ଆମର ରିକ୍ୱେଷ୍ଟ ସବୁ ଆସୁଛି, ସେମିତିକି ଆମର ଡିଏନ୍ଏସ୍ applications କ'ଣ କହିଲା, ବାଇ ମେକିଂ ଏ ରିକ୍ୱେଷ୍ଟ ଟୁ ଆନ୍ ଓପନ୍ ଡିଏନ୍ଏସ୍ ସର୍ଭର with a spoofed IP address, the IP address of the victim। spoofed IP address କ'ଣ ନା the IP address of the victim, ଯାହା ଯେ ଆଟାକ୍ ଦ୍ୱାରା ଆମର ଭିକ୍ଟିମ୍ ମାନେ ଯାହାର କିଛି ଡାଟା ଚୋରି ହେଉଛି ଇଏ ସିଏ ତାର IP address। the target IP address when receives a response for the server। ପିଲାମାନେ ଏଇଟା କ'ଣ କହିଲା, by making a request on open DNS server। ସେ ଗୋଟେ ରିକ୍ୱେଷ୍ଟ କରେ କୋଉଠୁ ନା ଓପନ୍ DNS ସର୍ଭର with a spoofed IP address। ଯେତେବେଳେ ଗୋଟେ spoofed IP addressରେ ସିଏ ରିକ୍ୱେଷ୍ଟ କରେ, the target IP address received a response from the server। ସେ ଗୋଟେ ଫେକ୍ର ପିଲାମାନେ ଆମର କ'ଣ କରେ IP addressର ନେଇକି ୟୁଜ୍ କରେ, ଆମର ଭିକ୍ଟିମ୍ ଆମର ୟୁଜର୍ ଭଳିଆ ସେ ଆଉ ଗୋଟେ IP address ଆମର ଜେନେରେଟ୍ କରିକି ପିଲାମାନେ ସର୍ଭରକୁ ସିଏ ରିକ୍ୱେଷ୍ଟ କରେ। ସର୍ଭର ଆମକୁ ବେଳେବେଳେ ରେସ୍ପନ୍ସ ବି ଦେଇଦିଏ, ରିସିଭ୍ କରିକି ରେସ୍ପନ୍ସ ଦେଇଦିଏ। ତ ପିଲାମାନେ ଏଇଠି ଦେଖିପାରୁଥିବ ଆମର ଟାର୍ଗେଟ ଭିକ୍ଟିମ୍ DNS ରିସଲ୍ଭର, ପିଲାମାନେ ଆମର ଏଠି ଆଟାକର ବଟ୍ କରିକି DNS ରିସଲ୍ଭର କରିକି ଟାର୍ଗେଟେଡ୍ ଭିକ୍ଟିମ୍‌କୁ ଆମର କ'ଣ କରିଛି ନା ମାନେ ହିଟ୍ କରିଛି ପିଲାମାନେ। ନେକ୍ସଟ ପିଲାମାନେ ଆମେ କ'ଣ ପଢ଼ିବା ନା ସ୍ପାମ୍ କ'ଣ, ସ୍ପାମ୍ କ'ଣ ପିଲାମାନେ ଜାଣିବା। ସ୍ପାମ୍ କେତେ କ'ଣ ଟାଇପ୍‌ର ଆମେ ଜାଣିବା କମ୍ପ୍ୟୁଟର ନେଟୱାର୍କରେ ଆମର ସ୍ପାମ୍ କ'ଣ ରହୁଛି। ସ୍ପାମିଂ ଇଜ୍ ଦ ଆକ୍ଟ ଅଫ୍ ସେଣ୍ଡିଂ ଅନ୍ socially spamming is the act of sending unsolicited messages to many users at a time possible of 2000 with the usual intention of advertising products to potential customer। ପିଲାମାନେ ସ୍ପାନିଂ ଆମର କ'ଣ ରହୁଛି, ତ ପିଲାମାନେ ସ୍ପାନିଂ ତମେ ସ୍ପାମିଂ ପିଲାମାନେ ଦେଖିଥିବ। ସ୍ପାମିଂ ଆମର ବେଳେବେଳେ ଟ୍ରୁ କଲର୍ ତମେ ଯଦି ଫୋନ୍ରେ ୟୁଜ୍ କରିଥିବ ତ ରେଡ୍ କଲର୍ ପକେଇ ଦେଇକି ଆମର ସ୍ପାମ୍ କଲ୍ ପଳେଇ ଆସେ। ତ ସ୍ପାମ୍ କଲ୍ କ'ଣ ନା ସେଣ୍ଡିଂ ଆମର ଅନସୋଲିସାଇଟେଡ୍ ମେସେଜେସ୍, ଆମର ଯେତିକି ସବୁ ବାର ବାର ଅନସୋଲିସାଇଟେଡ୍ ଆମର ସେଇଟା ଜେନ୍ୟୁନ୍ ହେଇନଥିବ ମେସେଜ୍ ଗୁଡ଼ାକ,
ଗୋଟେ ୟୁଜର୍ସକୁ ମଲ୍ଟିପୁଲ୍ ଟାଇମ୍ ଆମର ୟୁଜର୍ ବହୁତ ମାନେ ବହୁତ ସାରା ୟୁଜରଙ୍କୁ ସେଇଟା ସେଣ୍ଡ ହେଇଥାଏ, ତ ସେଇ ଜିନିଷକୁ ଆମର ସ୍ପାମିଂ କୁହାଗଲା। ପସିबଲ୍ ଅଫ୍ ଥାଉଜେଣ୍ଡସ୍, ତ ବହୁତ ସାରା ୟୁଜର୍ସକୁ ସେ ସୋସିଲାଇଟେଡ୍ ଆମର ଯେଉଁ ରହିଲା ମେସେଜେସ୍ ସବୁ ସେଣ୍ଡ ହେଇଥାଏ ୱିଥ୍ ଦ ଅନୟୁଜୁଆଲ ଇଣ୍ଟେନ୍ଟେସନ୍, ଆମର ଇଣ୍ଟେନସନ୍ ଆମର ଗୋଟେ ଇଣ୍ଟେନସନ୍ ନେଇକି ୟୁଜୁଆଲ ଇଣ୍ଟେନସନ୍ ନେଇକି ଆଡ଼ଭର୍ଟାଇଜିଂ ଆମର ପ୍ରଡ଼କ୍ଟସ୍ ଯେତିକି ସବୁ ହେଇଗଲା, ପିଲାମାନେ ପ୍ରଡ଼କ୍ଟସ୍ର ଆଡ଼ଭର୍ଟାଇଜିଂ ପାଇଁ ହେଇଗଲା, କିମ୍ବା ଆମର ପୋଟେନ୍ସିଆଲ କଷ୍ଟମର ଗୁଡ଼ାକୁ ସେତିକି ସବୁ ଇଏ କରେ, ସ୍ପାମିଂ ଯେଉଁଗୁଡ଼ା କୁହାଯାଏ, ସ୍ପାମ୍ କଲ୍ ଆମକୁ ବେଳେବେଳେ ଆସେ। ତ spamming can also be used as a form of irritation by singling out an email address and sending the owner of that address hundred of mails per second. Spamming କ'ଣ କହିଲା, ତ spamming ବି ଆମର ସେଇଭଳିଆ କହିଲା। ତ at a time ପିଲାମାନେ singling out email address ଆମର ଇରିଟେସନ୍ ହେଇକି ପିଲାମାନେ ଆମର କ'ଣ କରେ ନା ୟୁଜର୍ ଆମର କ'ଣ କରେ ମାନେ ମେଲ୍‌କୁ ଲଗ୍ ଆଉଟ୍ କରିଦିଏ। କ'ଣ ପାଇଁ ନା ଯେତେବେଳେ ଆମେ ଗୋଟେ ମେଲ୍ ଆଇଡ଼ିରୁ ପିଲାମାନେ ୟୁଜର୍ସକୁ ପିଲାମାନେ 100 ଅଫ୍ ମେସେଜ୍ ଯେତିକି ସବୁ ଇମେଲ୍ସ ରହିଲା ପର୍ ସେକେଣ୍ଡରେ 100ଟା ଇମେଲ୍ ଆସିବ। କାହାର ଏମିତି ପିଲାମାନେ ଆସିବ, ସେଟା ପିଲାମାନେ ସ୍ପାମ୍ ମେସେଜ୍ ହିଁ ଆସେ। ତ ସେଇ ସମୟରେ ପିଲାମାନେ ୟୁଜର୍ କ'ଣ ହେବେ, ଇରିଟେଟ୍ ହେଇଯାଏ, ନହେଲେ ସ୍ପାମ୍ ମେସେଜେସ୍ ଗୁଡ଼ାକୁ ବ୍ଲକ୍ କରିଦିଏ। ଆମର ଏବେ ପଳେଇ ଆଇଲାଣି ଗୁଗଲ୍ କ୍ରୋମ୍‌ରେ ମେଲ୍‌ରେ ଆମେ ସ୍ପାମ୍ ମେସେଜେସ୍ ଗୁଡ଼ାକୁ ଇନ୍‌ଆକ୍ଟିଭ୍ କରିପାରିବା, ସ୍ପାମ୍ କଲ୍ସ ଗୁଡ଼ାକୁ ବି ଡିନାଏ କରିପାରିବା। ଏଭ୍ରିଥିଙ୍ଗ ପିଲାମାନେ ଆମର ସିକ୍ୟୁରିଟି ପାଇଁ ଆଭେଲେବୁଲ୍ ହେଇଯାଉଛି। ସ୍ପାମିଂ ଇଜ୍ ୟୁଜୁଆଲି ରାଣ୍ଡମ୍ ଆଣ୍ଡ ଟାର୍ଗେଟେଡ୍, ବଟ୍ ଇଟ୍ କ୍ୟାନ୍ ବି ଟାର୍ଗେଟେଡ୍ ଟୁ ଆଇଦର୍ ଏ ଗ୍ରୁପ ଅଫ୍ ପିପୁଲ୍, ଫର୍ ଏକ୍ସାମ୍ପଲ୍ advertisements that cater for a particular group of people or certain persons, like the case of spamming in the purpose of irritating the public. Spamming ଆମର କ'ଣ କରେ ନା spamming is usually random and untargeted, but it can be targeted to either a group or people. ତ ପିଲାମାନେ ସ୍ପାମିଂଟା ୟୁଜୁଆଲି କହିବାକୁ ଗଲେ ରାଣ୍ଡମଲି ଟାର୍ଗେଟ୍ କରାଯାଏ, ରାଣ୍ଡମଲି ଆମର ଅନଟାର୍ଗେଟେଡ୍ ବି ହେଇପାରେ, ରାଣ୍ଡମଲି ଟାର୍ଗେଟ୍ କରିପାରେ, ଅନଟାର୍ଗେଟେଡ୍ ଏଟା ବି ହେଇପାରେ, ବଟ୍ ଇଟ୍ କ୍ୟାନ୍ ବି ଟାର୍ଗେଟେଡ୍। ଆମର ଏଟା ଟାର୍ଗେଟ୍ ହୁଏ କାହାକୁ ନା ଆଇଦର ଗ୍ରୁପ ହଉ କିମ୍ବା ଅଲଗା ପିପୁଲ୍ ହଉ, ତାକୁ ବି ଟାର୍ଗେଟ୍ କରେ। ଫର୍ ଏକ୍ସାମ୍ପଲ୍ ଆମର ଯେତିକି ସବୁ ଆଡ଼ଭର୍ଟାଇଜମେଣ୍ଟ ରହିଲା, ତାର ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ପିଲାମାନେ ଗୋଟେ ପର୍ଟିକୁଲାର ଗ୍ରୁପ କିମ୍ବା ପିପୁଲ୍ ମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟର ସ୍ପାମିଂ କରନ୍ତି। Or certain persons ଯେତିକି ସବୁ, like in the case of spamming for the purpose of irritating the public. ସ୍ପାମିଂ କେସ୍‌ରେ ପିଲାମାନେ ବେଶୀ ବି କିଛି କ୍ଷତି ହୁଏନି, ବାସ୍ ଖାଲି ଲୋକମାନଙ୍କୁ ଇରିଟେଟିଂ କରାଯାଏ। ତ ସେମ୍ ଜିନିଷ ପିଲାମାନେ ଦେଖ, ପର୍ ସେକେଣ୍ଡ ତୁମକୁ ଯଦି ଆଡ଼ଭର୍ଟାଇଜମେଣ୍ଟର ଆସିବ 100ଟା ମେସେଜ୍ କିମ୍ବା 10ଟା ମେସେଜ୍ ପିଲାମାନେ ଆସିଲେ ବି ତୁମେ ଇରିଟେଟ୍ ହେଇଯାଉଛ। ତ 100ଟା ମେସେଜ୍ ଯଦି ଆସିବ ତ ଅବଭିୟସଲି ଜଣେ ଇରିଟେଟ୍ ହେଇଯିବ। ତ ଟାଇପ୍ସ ଅଫ୍ ସ୍ପାମ୍, କେତେ ଟାଇପ୍ସର ଆମର ସ୍ପାମ୍ ରହିଲା। ଫାର୍ଷ୍ଟ ଆମର ରହିଲା ଇମେଲ୍ ସ୍ପାମ୍। ତ ଇମେଲ୍ ସ୍ପାମ୍ କ'ଣ କହିଲା, ଇମେଲ୍ ସ୍ପାମ୍ ରିମେନ୍ସ ଏ whispered and persistence problem। ଆମର ଇମେଲ୍ ସ୍ପାମ୍ ଆମର ରିମେନ୍ସ କରେ କ'ଣ ନା ୱାଇଡ୍ ସ୍ପ୍ରେଡ୍ and persistence problem ଆମର କ୍ରିଏଟ୍ କରେ। These messages range from any annoying marketing promotion to phishing attempts to devise recipients into revealing sensitive information such as password or credit card details. Spam filters and user education play a vital role in mitigating email spam। ତ ପିଲାମାନେ ବେସିକାଲି କ'ଣ କହିଲେ, ସ୍ପାମ୍ ମେଲ୍ ତମେ ସବୁ ଦେଖିଥିବ, ସ୍ପାମ୍ ମେଲ୍ ପିଲାମାନେ ବେଳେବେଳେ ଆସେ। ସ୍ପାମ୍ ମେଲ୍ ଆସିକି ତମକୁ ସେଠି ମାଗିବ, ପିଲାମାନେ କେତେ ମାର୍କେଟିଂ ପ୍ରମୋସନ୍ସ ହେଇଗଲା, ଫିସିଂ ଆଟେମ୍ପଟ୍ସ ଯାହା ବି କିଛି ଆମକୁ ମାଗେ, କ୍ରେଡିଟ୍ କାର୍ଡ଼ ଏତିକି ପଇସା ହେଇଗଲା, ତମେ ଏତିକି ଜିତି ଯାଇଛ କ୍ୟାଶ୍ ଭାଉଚର୍, ଏଇ ଲିଙ୍କ ଉପରେ କ୍ଲିକ୍ କର, ତମେ କ୍ଲିକ୍ କରିକି ପିଲାମାନେ ତମ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଅ, ଆମେ ପଇସା ତମକୁ ସେଣ୍ଡ କରିବୁ କି ଇଏ ସିଏ। ପିଲାମାନେ କ୍ରେଡିଟ୍ କାର୍ଡ଼ ଡିଟେଲ୍ସ ଦିଅ, ଏଇଆ ସେଇଆ। ପିଲାମାନେ ଏ ଡିଟେଲ୍ସ ତମେ ଦେଇଦେଲେ ତମର ଯାହା ବି କିଛି ସେନ୍ସିଟିଭ୍ ଇନଫର୍ମେସନ୍ସ ତମର ସବୁ ଷ୍ଟିଲ୍ ହେଇପାରେ ବା ଚୋରି ହେଇଯାଇପାରେ। ତ ଏଇସବୁ ସ୍ପାମ୍ ମେଲ୍ସ ଗୁଡ଼ାକୁ ପିଲାମାନେ କ୍ଲିକ୍ କରିବା କଥା ନୁହେଁ କି ଓପନ୍ କରିବା କଥା ନୁହେଁ, ଏଠୁ ସବୁ ଦୂରେଇକି ରହିବ। ନେକ୍ସଟ ଆମର କ'ଣ କହିଲା, ସୋସିଆଲ ମିଡ଼ିଆ ସ୍ପାମ୍। ସୋସିଆଲ ମିଡ଼ିଆ ସ୍ପାମ୍ କ'ଣ କହିଲା, ଫେକ୍ ଆକାଉଣ୍ଟସ୍, ଅଟୋମେଟେଡ୍ ବଟ୍ସ ଆଣ୍ଡ କମେଣ୍ଟ ସ୍ପାମ୍ ଫ୍ଲୋଡ୍ timelines and post with irrelevant or malicious content। ତ ଆମର ଦେଖିବ ସୋସିଆଲ ମିଡ଼ିଆରେ ଆଜିକା ଡେଟ୍‌ରେ ଇନଷ୍ଟାଗ୍ରାମ, ଫେସବୁକ୍‌ରେ ପିଲାମାନେ ବଟ୍ସ ସବୁ ଆସିଗଲାଣି। ବଟ୍ସ, ଅଟୋମେଟେଡ୍ ବଟ୍ସ ସବୁ ଜେନେରେଟ୍ ହେଉଛନ୍ତି, ନହେଲେ ଫେକ୍ ଆକାଉଣ୍ଟ ସବୁ କ୍ରିଏଟ୍ ହେଉଛି। ଆଜିକା ଡେଟ୍‌ରେ ପିଲାମାନେ ଇନଷ୍ଟାଗ୍ରାମ ପର୍ ଡେ ପିଲାମାନେ କେତେ ଲକ୍ଷ ୟୁଜରମାନଙ୍କର ଆକାଉଣ୍ଟ ସବୁ କାଟୁଛି। କ'ଣ ପାଇଁ ନା ଯେତିକି ସବୁ ଫେକ୍ ଆକାଉଣ୍ଟ ସବୁ ହେଇଗଲାଣି, ସର୍ଭରରେ ଜାମ୍ ହେଇକି ରହିଲାଣି। ତ ସେସବୁକୁ ଆମର କ'ଣ ଶୋଇବୁ, ଶୋଉନୁ, ପାଟି କରିବୁନି।
ତ ଯେତିକି ସବୁ ଫେକ୍ ଆକାଉଣ୍ଟସ୍ ହେଇଗଲା ଆମର ସୋସିଆଲ ମିଡ଼ିଆରେ ସବୁ ଇନଷ୍ଟାଗ୍ରାମ ଆମର କ'ଣ କରୁଛି ବଟ୍ସ ଆକାଉଣ୍ଟ ଗୁଡ଼ାକୁ ସବୁ ମାନେ ରିମୁଭ୍ କରିବାରେ ବ୍ୟସ୍ତ। ପର୍ ଡେ ସିଏ କେତେ ଲକ୍ଷ ୟୁଜର୍ସ ମାନଙ୍କର ଆକାଉଣ୍ଟ ସବୁ ରିମୁଭ୍ କରୁଛି, ଯୋଉରା ବହୁତ ଦିନ ସାରି ଅନଆକ୍ଟିଭ୍ ରହୁଛନ୍ତି କିମ୍ବା ସେରା ସବୁ ୟୁଜ୍ ହଉନି ଆଉ ୟୁଜର ମାନଙ୍କ ଦ୍ୱାରା, ସେଇଭଳିଆ କିଛି ଆକାଉଣ୍ଟସ୍ ଗୁଡ଼ାକୁ ଆମର ଫେକ୍ ଆକାଉଣ୍ଟସ୍ ଗୁଡ଼ାକୁ ସବୁ ସୋସିଆଲ ମିଡ଼ିଆରୁ ବ୍ୟାନ୍ କରାହେଉଛି। କମନ୍ ଫର୍ସ ଅଫ୍ ସୋସିଆଲ ମିଡ଼ିଆ ସ୍ପାମ୍ ଇନକ୍ଲୁଡ୍ ଲାଇକ୍ ଫେକ୍ ଫଲୋଅର୍ସ, କ୍ଲିକ୍ ବେଟ୍ ଇନ୍ ଲିଙ୍କ୍ସ ଆଣ୍ଡ ଡେସ୍କ୍ରିପ୍ଟିଭ୍ ଆଡ଼ଭର୍ଟାଇଜିଂ, ଯେତିକି ସବୁ ଆଡ଼ଭର୍ଟାଇଜିଂସ୍ ରହିଲା, ଡେସ୍କ୍ରିପ୍ଟିଭ୍ ଆଡ଼ଭର୍ଟାଇଜିଂସ୍ ରହିଲା, ଯେତିକି ସବୁ ସୋସିଆଲ ମିଡ଼ିଆ ସ୍ପାମ୍, ଯେମିତିକି ଆମର ଫେକ୍ ଫଲୋଅର୍ସ ହେଇଗଲା। ଫେକ୍ ଫଲୋଅର୍ସ ଆମର ଯେଉଁ ଜେନେରେଟ୍ କରୁଛନ୍ତି, ତ ଫେକ୍ ଫଲୋଅର୍ସ ପିଲାମାନେ କ'ଣ ବେସିକାଲି ତାର ରିଜିନ୍ କ'ଣ ହୁଏ, ତ ତାର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବି ମୁଁ ତମକୁ କହିଦେଉଛି। ତ ଫେକ୍ ଫଲୋଅର୍ସ କ'ଣ ହେଲା, ଫେକ୍ ଫଲୋଅର୍ସ ପିଲାମାନେ କରିବାକୁ ହେଲେ ତମକୁ ଗୋଟେ ଫେକ୍ ଆଇଡ଼ି ଖୋଲିବାକୁ ପଡ଼ିବ। ତ ଫେକ୍ ଆଇଡ଼ି ଖୋଲିଲେ ତମ ଆଇଡ଼ିରୁ ପିଲାମାନେ ଆଇଡ଼ି ପାସୱାର୍ଡ଼ ବି ସେଠି ତମେ ଦେଇକି ଜେନେରେଟ୍ କରିବ, ଲଗ୍ଇନ୍ କରିବ ସେ ଯେଉଁ ଫେକ୍ ଫଲୋଅର୍ସର ୱେବସାଇଟ୍ ହଉ ବା ଆପ୍ଲିକେସନ୍ସ ହଉ। ତ ସେଇଠିରେ ପିଲାମାନେ କ'ଣ ନା ତମେ ସେ ତମ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଦେଇଦେଲ, ତ ସେଇଠି ତମେ ପିଲାମାନେ ଟ୍ୟାକ୍ସ କିଛି କମ୍ପ୍ଲିଟ୍ କରିବାକୁ ଦେବ, କଏନ୍ ତମକୁ ମିଳିବ ଫେକ୍ ଲାଇକ୍ ଆଉ ଫେକ୍ ଫଲୋଅର୍ସ ପାଇଁ। ତ କଏନ୍ ଜରିଆରେ ପିଲାମାନେ 80ଟା କିମ୍ବା 40ଟା କଏନ୍ରେ ତମକୁ 20ଟା କି 10ଟା ଫେକ୍ ଫଲୋଅର୍ସ ମିଳିବ ବା 80ଟା ଖଣ୍ଡେ ଲାଇକ୍ ମିଳିବ। ତ ଏଇସବୁ ପିଲାମାନେ ତମକୁ ଜେନେରେଟ୍ କରିବାକୁ ପଡ଼ିବ, କଏନ୍ ତମକୁ ୟାର୍ନ କରିବାକୁ ପଡ଼ିବ। କେମିତି ନା ସେଇଠି ଟ୍ୟାକ୍ସ ସବୁ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଟ୍ୟାକ୍ସ କ'ଣ ନା ଏଇ ଲୋକକୁ ଲାଇକ୍ କର, ଏଇ ଲୋକକୁ ଫଲୋ କର, ମାନେ ତମ ଫେକ୍ ଆକାଉଣ୍ଟରୁ ଆଉ କାହାକୁ ଲାଇକ୍ ହେଉଥିବ, ଫଲୋ ହେଉଥିବ। ପୁଣି ପିଲାମାନେ କ'ଣ ସେଇଭଳିଆ ପିଲାମାନେ ତମେ ଯାହାକୁ ଫଲୋ ଲାଇକ୍ କରୁଛ ତମକୁ ବି ସେମିତି କରୁଥିବେ ନା, ତମେ ଯେତେବେଳେ ଆପ୍ରୁଭ୍ କରୁଛ ମୋର ଏତିକିଟା ଲାଇକ୍ ଦରକାର, ଫେକ୍ ଲାଇକ୍ ସବୁ ଆଣୁଛ, ତ ସେଇଭଳିଆ ଫେକ୍ ଲାଇକ୍ ସବୁ ଆସୁଛି କି ନାହିଁ? ତ ଫେକ୍ ଲାଇକ୍ ସବୁ ଅଲଗା ଫେକ୍ ଆକାଉଣ୍ଟ ଲୋକମାନେ ତମକୁ ପୋଷ୍ଟକୁ ବି ଲାଇକ୍ କରୁଥିବେ କି ନାହିଁ? ସେମ୍ ଜିନିଷ ମେକାନିଜମ୍ କାମ, ତମେ ଯେମିତି ଫଲୋ କରୁଛ କି ଲାଇକ୍ କରୁଛ ସେ ଫେକ୍ ଆକାଉଣ୍ଟ ଫଲୋ ହେଉଛି, ତ ସେମିତି ବି ଅଲଗା ୟୁଜର୍ସ ମାନେ ବି ତମକୁ ଫଲୋ ମାନେ ଫଲୋ କରୁଥିବେ କି ଲାଇକ୍ କରୁଥିବେ। ତ ଫେକ୍ ଆକାଉଣ୍ଟ ଆମର ଇନଷ୍ଟାଗ୍ରାମରେ ରିମୁଭ୍ ହେଇଯାଏ କିଛି ଦିନ ପରେ, ତାର ଆକ୍ସନ ଲିମିଟ୍ ମାନେ କ୍ରସ୍ ହେଇଗଲେ ସେ ରିମୁଭ୍ ହେଇଯାଏ। ତ ଯାହାଫଳରେ ତମ ଲାଇକ୍ ବା ଫଲୋ, ଲାଇକ୍ ତ ମାନେ କମେନି, ପିଲାମାନେ ଫଲୋଅର୍ସ ବହୁତ ରେଟ୍ରେ କମିଯାଏ, କାରଣ ଆକାଉଣ୍ଟ ହିଁ ନଥିବ ତ ଫଲୋଅର୍ସ କୁଆଡ଼ୁ ରହିବେ। ତ ସେଇଥିପାଇଁ ପିଲାମାନେ ଫେକ୍ ଫଲୋଅର୍ସ ସବୁ ଆଭଏଡ଼ କର, ଫେକ୍ ଫଲୋଅର୍ସ କିଛି ଦରକାର ନାହିଁ। 10ଟା ବି ଲୋକ ଜାଣନ୍ତୁ, 10ଟା ବି ପପୁଲାରିଟି ହଉ, ତ 10 ଜଣ ହିଁ ଲାଇକ୍ କରିବେ ସେତିକି କାଫି, ଲାଇଫ୍ ଲଙ୍ଗ୍ ରହିବ, ରିଏଲ୍ରେ ସବୁବେଳେ ବଞ୍ଚ, ଫେକ୍ସରେ କିଛି ବି ନାହିଁ। ତାପରେ ପିଲାମାନେ ଆମର କ'ଣ କହିଲା, ମେସେଜିଂ ଆପ୍ ସ୍ପାମ୍ ଯେତିକି ରହିଲା। ମେସେଜିଂ ଆପ୍ ସ୍ପାମ୍ କ'ଣ କହିଲା, ଆଜ୍ ମେସେଜିଂ ଆପ୍ ଗେନ୍ ପପୁଲାରିଟି ସୋ ଡଜ୍ ସ୍ପାମ୍ ଇନ୍ ଦିସ୍ ଡୋମେନ୍। ତ ଯେତେବେଳେ ମେସେଜିଂ ଆପ୍ ଗୁଡ଼ାକ ଗେନ୍ କରିଯାଏ, ଆମର ପପୁଲାରିଟି ଗେନ୍ କରେ, ଆମର ଯେତିକି ସବୁ ପପୁଲାରିଟି ରହିଲା, ଯେତିକି ସବୁ ଆପ୍ଟା ମନେକର କହିବାକୁ ଗଲେ ତାର ନାଁ ହେଇଯାଏ ବା ଉପରକୁ ଉଠିଯାଏ, ସେ ସବୁ ଆମର ସ୍ପାମ୍ ଡୋମେନ୍ ହେଇଯାଏ, ବନିଯାଏ। ତ ୟୁଜର୍ସ ଅଫନ୍ ରିସିଭ୍ ଅନୱାଣ୍ଟେଡ୍ ମେସେଜେସ୍ କଣ୍ଟେନିଂ ସ୍କାମ୍ସ, ମ୍ୟାଲୱେର୍ ଅର୍ ଅନସୋସିଆଲାଇଟେଡ୍ ମାର୍କେଟିଂ। ତ ପିଲାମାନେ ୟୁଜର୍ସ ଆମର ରିସିଭ୍ କରନ୍ତି ସେତେବେଳେ କ'ଣ ନା ଅନୱାଣ୍ଟେଡ୍ ମେସେଜ ଯେତିକି ସବୁ କଣ୍ଟେନିଂ ସ୍କାମ୍ ସବୁ ରହିଲା, ଫ୍ରଡ୍ ରହିଲା, ମାଲୱେର୍ ରହିଲା ବା ଅନସୋଲାଇଟେଡ୍ ସାଇଟେଡ୍ ମାର୍କେଟିଂ ଯେତିକି ସବୁ ନ୍ୟୁଜ୍ ସବୁ ହେଇଗଲା। ତ ଚ୍ୟାଲେଞ୍ଜ ଲାଇଜ୍ ଇନ୍ ଷ୍ଟ୍ରାଇକିଂ ଏ ବାଲାନ୍ସ ବିଟୱିନ୍ ଆଲୋଇଂ ଜେନ୍ୟୁଇନ୍ କମ୍ୟୁନିକେସନ୍ ଆଣ୍ଡ ଫିଲ୍ଟରିଂ ଆଉଟ୍ ଅନୱାଣ୍ଟେଡ୍ ମେସେଜେସ୍। ତ ବେସିକାଲି ଦେଖିଥିବ ମେସେଜିଂ ଆପ୍ସ ସବୁ ହେଇଗଲା କ'ଣ ନା ଆମର ଗୁଗୁଲର ଏବେ ସବୁ ପଳେଇ ଯାଉଛି, ଲେଖିଦେଉଛି ଯେତିକି ସ୍ପାମ୍ କଲ୍ ସବୁ, ଗୁଗୁଲ କଲ୍ ବା ଗୁଗୁଲ ମେସେଜରେ ସ୍ପାମ୍ ମେସେଜ ଥ୍ରେଡ୍ ପକାଇ ଦେଉଛି, ନାଲି ପକାଇ ଦେଉଛି। ପିଲାମାନେ ଫୋନ୍ କଲିକି ବି ତମେ ଦେଖିବ ସ୍ପାମ୍ ମେସେଜ ଟ୍ରୁ କଲର୍ରେ ପଳେଇ ଯାଉଛି, ଏଭ୍ରିଥିଙ୍ଗ ପିଲାମାନେ ମେସେଜିଂ ଆପ୍ସ ସବୁ ରହିଗଲା। ଯେମିତିକି ଟ୍ରୁ କଲର୍ରେ ଏବେ ସବୁ ବହୁତ ମାନେ ସ୍କାମ୍ ଚାଲିଛି ଟ୍ରୁ କଲର୍ରେ, ଇଏ ସିଏ। ତ ଯାହା ବି କିଛି ହେଇଗଲା, ତାପରେ ଲାଷ୍ଟ ଆମର ସ୍ପାମ୍ କ'ଣ ଆଇଲା ନା କମେଣ୍ଟ ଆଣ୍ଡ ଫୋରମ୍ ସ୍ପାମ୍। ତ ଏଇଟା କ'ଣ କହିଲା, ଅନଲାଇନ୍ ଫୋରମ୍ସ, ବ୍ଲଗ୍ସ ଆଣ୍ଡ କମେଣ୍ଟ ସେକ୍ସନ୍ସ ଅଫନ୍ ଫଲ୍ prey to spam attacks. Automated bots or human spammers leave irrelevant or promotional comments, disrupting meaningful discussions and polluting online communities. ତ ପିଲାମାନେ ଯେତିକି ସବୁ କମେଣ୍ଟରେ ଆମର ସବୁ ସ୍ପାମ୍ ହେଉଛି, ମାନେ ଦେଖିବ ସ୍ପାମ୍ ଆଇଡ଼ିରୁ ପିଲାମାନେ ବଟ୍ସ ସବୁ, ଅଟୋମେଟେଡ୍ ବଟ୍ସ ସବୁ ଲଗେଇ ଦେଇଥିବେ, କମେଣ୍ଟରେ ଗଦା ହେଇଯାଉଥିବ, କମେଣ୍ଟ ପୁରା ଗୋଟେ ସେକେଣ୍ଡରେ 1,00,000-2,00,000 କମେଣ୍ଟ ଏମିତି ସବୁ ଗଦା ହେଇଯାଉଥିବ, ବା 5,000-10,000 କମେଣ୍ଟ ସବୁ ଗଦା ହେଇଯାଉଛି। ସେଟା ସବୁ ପିଲାମାନେ ଅଟୋମେଟେଡ୍ ବଟ୍ସ। ତା ଭିତରେ ପିଲାମାନେ ବଟ୍ସରା ଏତେ 5 ସେକେଣ୍ଡରେ 5,000-10,000 ପିଲାମାନେ କମେଣ୍ଟସ୍ ଗଦା ହେଇଗଲେ, ପିଲାମାନେ ଗୋଟେ ରିଏଲ୍ ୟୁଜର୍ ଯେତେବେଳେ କମେଣ୍ଟ କରିଥିବ ଜଣଙ୍କ ପାଇଁ, ତ ସେତେବେଳେ ପିଲାମାନେ କିଛି ସେଟା ଜଣାପଡ଼ିବନି, ଫେକ୍ କମେଣ୍ଟସରା ସବୁ ରହିଯିବ, ଯାହାକି କିଛି ବଟ୍ସ ଦ୍ୱାରା ଜେନେରେଟ୍ ହେଇଥିବ। ତ ସେରା ପିଲାମାନେ କ'ଣ ପାଇଁ ଆମର କରନ୍ତି ଜଣେ, ସେଟା ଆମର ଡିସରପ୍ଟିଂ ଆମର ମିନିଙ୍ଗଫୁଲ୍ ଡିସ୍କସନ୍ସ ଯେତିକି ସବୁ ହେଇଗଲା ଲୋକମାନଙ୍କର ହେଇଗଲା,
ତ ସେ ସବୁକୁ ଡିସରପ୍ଟ କରିବା ପାଇଁ ଆମର ଯେତିକି ସବୁ ପଲ୍ୟୁଟିଂ କରିବା ପାଇଁ ଅନଲାଇନ୍ କମ୍ୟୁନିଟି ଯେତିକି ସବୁ ରହିଲା ତାକୁ ମାନେ ପଲ୍ୟୁଟ୍ କରିବା ପାଇଁ ବା ଖରାପ କରିବା ପାଇଁ ଟ୍ରାଏ କରନ୍ତି। ତ ଏତିକି ସବୁ ଥିଲା। ତ ଏଇସବୁ ଜିନିଷ ଆମର ଟାଇପ୍ସ ଅଫ୍ ସ୍ପାମ୍ରେ ଆମେ ଜାଣିଲେ ଇମେଲ୍ ସ୍ପାମ୍, ସୋସିଆଲ ମିଡ଼ିଆ ସ୍ପାମ୍, ମେସେଜ ଆପ୍ ସ୍ପାମ୍, କମେଣ୍ଟ ଆଣ୍ଡ ଫୋରମ୍ ସ୍ପାମ୍। ସ୍ପାମ୍ କ'ଣ ଜାଣିଲେ, ତାପରେ ଆମର ଜାଣିଲେ ଡିଡସ୍ ଆଟାକ୍ସର ଟାଇପ୍ସ ଗୁଡ଼ାକ କ'ଣ, ଡିଡସ୍ ଆଟାକ୍ ବି ଆମେ ଡିଟେଲରେ ଜାଣିଲେ ପିଲାମାନେ। ଏଇଟା ବେସିକାଲି 3 ମାର୍କିଆର କ୍ୱେଶ୍ଚିନ୍ ଭଳିଆ ଆସେ ବା 2 ମାର୍କିଆ। ତମେ ପିଲାମାନେ ଏତିକି ବି ଲେଖିଦେଲେ ତମର କାଫି ପିଲାମାନେ 2 ମାର୍କ 3 ମାର୍କ ପାଇଁ ଏଭ୍ରିଥିଙ୍ଗ କାଫି। ତ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତ ଯେଉଁ ବି ଭିଡ଼ିଓଟି ଯେଉଁ ବି ପିଲାଙ୍କୁ ଭଲ ଲାଗିଛି ଦେନ୍ ଭିଡ଼ିଓଟିକି ଲାଇକ୍ କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ବି ସେୟାର କର ପିଲାମାନେ। ତ ସ୍କାମ୍ ଡିନାଇଲ୍ ଅଫ୍ ସର୍ଭିସ୍ ପିଲାମାନେ ଆମେ ଆଜି ଜାଣିଲେ, ସ୍ପାମ୍ ଜାଣିଲେ କ'ଣ କେମିତି। ତ ନେକ୍ସଟ କ୍ଲାସ୍ରେ ଆମେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ସବୁ ପଢ଼ିବା ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ରେ। ତ ସେଥି ପର୍ଯ୍ୟନ୍ତ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଉ ଯେଉଁ ବି ପିଲାମାନେ ଡକୁମେଣ୍ଟେସନ୍ ବା ମ୍ୟାଟେରିଆଲ୍ PDF ଡାଉନଲୋଡ଼ କରିବାକୁ ଚାହୁଁଛ ଦେନ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଚ୍ୟାନେଲର, ସେଠୁ ତୁମେ ଜଏନ୍ ହେଇକି ପିଲାମାନେ ଡାଉନଲୋଡ଼ କରିପାରିବ। ଯେଉଁ ବି ପିଲାମାନେ ଡାଉଟ୍ସ କିଛି ବି ପଚାରିବାକୁ ଚାହୁଁଛ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଯାଇକି ମେସେଜ୍ କରିପାରିବ ଆମ ଗ୍ରୁପ୍ରେ, ନହେଲେ ନାହିଁ ପିଲାମାନେ ହ୍ୱାଟ୍ସଆପ୍ରେ ବି ପିଲାମାନେ କରିପାରିବ ହ୍ୱାଟ୍ସଆପ୍ ଚ୍ୟାନେଲରେ, ନହେଲେ ନାହିଁ ପିଲାମାନେ କମେଣ୍ଟ ସେକ୍ସନରେ ବି କମେଣ୍ଟ କଲେ ଆମେ ତା'ର ରିପ୍ଲାଏ ଦେବୁ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ସେସନ୍ରେ ଦେଖା ହେବ। ତ ରହିଲି ପିଲାମାନେ।